ମୋର କବିତାର ଶୀର୍ଷକ ସୂର୍ଯ୍ୟାସ୍ତ ରଙ୍ଗ। ସମୁଦ୍ରଠାରୁ ଯୋଜନ ଯୋଜନ ଦୂରେ ତରଙ୍ଗାୟିତ ସ୍ରୋତରେ ଜଡ଼ି ଗୁଡ଼େଇ ହୋଇ ରହିଥିବା ପ୍ରବାଳ ଦ୍ୱୀପରେ ନୀଳମେଘୀ ପରୀଟିଏ ଆଞ୍ଜୁଳା ଆଞ୍ଜୁଳା ପାଣି ଧରି ଇତସ୍ତତଃ ଘୂରି ବୁଲୁଥିଲା। ନୀଳ ଆଞ୍ଚଳରୁ ତାର ମହମହ ବାସ୍ନା ଝରି ମୁକୁଳିତ କରୁଥିଲା କବରୀକୁ ତାର। ଗଜରାର ଭାର ଅସମ୍ଭାଳ। ମଥାର ବିନ୍ଦିରେ ଦାଉ ଦାଉ ଜଳୁଥିଲା ସମ୍ପର୍କ ଔଜ୍ଜ୍ୱଲ୍ୟ। ବୁର୍ଖାର ଓଢ଼ଣୀ ଟାଣି ମୁଖରିତ କରୁଥିଲେ ମଞ୍ଚସ୍ଥ ହୋଇ ସାରିଥିବା ନାଟକର ମୁଖପାତ୍ରମାନେ। ସେ ଯେପରି ଜଣେ ଆକସ୍ମିକ ଆବିର୍ଭୂତା ଗନ୍ଧର୍ବ କୁମାରୀ। ତାକୁ ଘେରି ରହିଥିବା ପଟ୍ଟସଖୀ ଦେହରକ୍ଷୀଙ୍କର ଅପୂର୍ବ ମିଳନ। ନୂଆ ଅନୁଭବର ମନଲାଖି ପରିପାଟୀ। ସମୟର ଦାସତ୍ୱକୁ ସ୍ୱୀକାର ନ କରି ମୁହୂର୍ତ୍ତମାନେ ଆଜ୍ଞାଧୀନ ଭୃତ୍ୟ ଭଳି ମଳୟର ମନେଭରି ଅୟୁତ କାମନା ତାକୁ ଛୁଇଁବାକୁ ଆଗଉଥିଲେ। ସ୍ନେହମଖା ମିଠା ମିଠା ଆଖିମାନଙ୍କର ପୁନେଇ ଜହ୍ନ ସେ। ଆଖିର ପିତୁଳା ନିର୍ଜନ ତରଙ୍ଗମାନଙ୍କୁ ଅଭିଶାପ ବହନ କରି ନିରନ୍ଧ୍ର ମହଲ ଭିତରେ ଆତ୍ମବିଶ୍ଳେଷଣ କରୁ କରୁ ନିର୍ବାକ ମେଘକୁ ଛୁଏଁ। ନିର୍ନିମେଷ ଆଖିର ପଲକେ ବିରାଟ ମହାଶୂନ୍ୟରୁ ସୃଷ୍ଟି ହେଉଥିବା ଦେହଳିକୁ ଧରି ବୁକୁରେ ମିଶାଏ। ମମତାମଖା ଚନ୍ଦନରେ ଶ୍ମଶାନ ପାଉଁଶ ମିଶା ନିଆଁ ଝୁଲର ନୀରବ ଅଭିସାର। ଲହୁଣୀ ବୋଳା କୋମଳ ଦେହ ମାୟାରେ ଗୁନ୍ଥା ହୋଇଥିବା ବଳ୍କଳମାନ ଝରିପଡ଼େ ସମୁଦ୍ର ସ୍ନାନ ପାଇଁ। ଗଜରାମାନ ଖୋଲିଯାଇ ଉଡ଼ୁଥାନ୍ତି ଆକାଶ ମଥାନେ। ଏବେ ସେ ବସ୍ତ୍ରହୀନ, ସମ୍ପର୍କହୀନ, ସୌନ୍ଦର୍ଯ୍ୟ ହରାଇଥିବା ଏକ ମୁକ୍ତିକାମୀ ଅତିକ୍ରାନ୍ତ ଅତୀତର ମର୍ମାନ୍ତକ ଅନୁଶୀଳନ, ଯାହା ଆଜି ବି ସମ୍ପୂର୍ଣ୍ଣ ଅଜଣା, ଯାହା ଆଜି ବି ସମ୍ପୂର୍ଣ୍ଣ